ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଥମ ପାଠ ସମ୍ବଳ ତା'ର ବିକାଶ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହିଦେଉଛି, ପ୍ରତ୍ୟେକ କ୍ଲାସ୍ ବେଳେ ଆପଣ ବହିକୁ ନିଜ ପାଖରେ ରଖିବେ, ଯାହାଫଳରେ ମୁଁ ବୁଝିବା ସହିତ ଆପଣ ଭଲ ଭାବରେ ବୁଝିପାରିବେ। ତ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଲାଇନ୍ ଟିକେ ପିଲାମାନେ। ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦା ସଦା ସର୍ବଦା ନିର୍ଭର କରିଥାଏ। ଦେଖ ପିଲାମାନେ, ମନୁଷ୍ୟ ମାନେ କିଏ? ଆମେ ସମସ୍ତେ, ଆମେ ପ୍ରତ୍ୟେକ ହେଉଛୁ ମନୁଷ୍ୟ। ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ, ଜୀବନ ଧାରଣ ମାନେ କ'ଣ? ଜୀବନ ଧାରଣ ମାନେ କ'ଣ? ଜୀବନ ଧାରଣ ମାନେ କହିବାକୁ ଗଲେ କି ଆମେ ଚଳପ୍ରଚଳ କରିବା, ଖାଦ୍ୟ ଗ୍ରହଣ କରିବା, ବସବାସ କରିବା, ତାହାକୁ ଆମେ ଜୀବନ ଧାରଣ କହିବା। ତାହେଲେ କ'ଣ? ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦା ସର୍ବଦା ନିର୍ଭର କରିଥାଏ। ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ମାନେ ପ୍ରକୃତିରେ, ମାନେ ଯେତିକି ସବୁ ଜିନିଷ ଆମକୁ ପ୍ରକୃତିରୁ ମିଳିଥାଏ, ତାକୁ ପ୍ରାକୃତିକ ପରିବେଶ କହିଲେ ଠିକ୍ ହେବ। ତାମାନେ କ'ଣ? ମନୁଷ୍ୟ ତା'ର ଜୀବନ ଧାରଣ ପାଇଁ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶରେ ସଦା ସଦା ସର୍ବଦା ନିର୍ଭର କରିଥାଏ। ତାମାନେ କ'ଣ? ମନୁଷ୍ୟ କ'ଣ କରିଥାଏ ନା ତା'ର ଜୀବନ ଧାରଣ ପାଇଁ ସେ ପ୍ରାକୃତିକ ପରିବେଶ ନିର୍ଭର କରିଥାଏ। ତାପରେ କ'ଣ? ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ଏ ପଏଣ୍ଟଟା ଦେଖ, ଚତୁଃପାର୍ଶ୍ୱସ୍ଥ ପରିବେଶରୁ ବିଭିନ୍ନ ପ୍ରାକୃତିକ ବସ୍ତୁକୁ ଦେଖ। ଚତୁଃପାର୍ଶ୍ୱସ୍ଥ ମାନେ ଆମ ଚାରିପାଖରେ ଥିବା, ଆମ ଚାରିପାଖରେ ଯେ ସବୁ ପରିବେଶ ଅଛି, ସେ ପରିବେଶରେ ଯେତେ ସବୁ ପ୍ରାକୃତିକ ବସ୍ତୁ ଅଛି। ମାନେ ଦେଖ, ଆମ ଚତୁଃପାର୍ଶ୍ୱରେ କହିଲେ ଆମ ଗଛ ଅଛି, ଗଛର କାଠ ଗୋଟେ ପ୍ରାକୃତିକ ବସ୍ତୁ। ସେଇଭଳି ଯେ ସବୁ ପ୍ରାକୃତିକ ବସ୍ତୁ ଅଛି, ସେ ପ୍ରାକୃତିକ ବସ୍ତୁକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି, ବିନିଯୋଗ ମାନେ ତାକୁ ଚଳାଇ ବା ତାକୁ ଉପଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରଣ କରିଥାଏ। ମାନେ ମନୁଷ୍ୟ ସେ ଯେତିକି ସବୁ ପ୍ରାକୃତିକ ପରିବେଶ, ପ୍ରାକୃତିକ ବସ୍ତୁ ଅଛି, ସେ ପ୍ରାକୃତିକ ପରିବେଶ, ସେ ପ୍ରାକୃତିକ ବସ୍ତୁକୁ ଆଣି ଉପଯୋଗ କରି ସେ ତା'ର ଜୀବନଯାପନର ଆବଶ୍ୟକତା ପୂରାଇଥାଏ, ପୂରଣ କରିଥାଏ। ଯାହାଫଳରେ କ'ଣ ହେଇଥାଏ ନା ଏହାଦ୍ୱାରା ତା'ର ଜୀବନଶୈଳୀ ମଧ୍ୟ ଉନ୍ନତ ହୋଇଥାଏ। ଜୀବନଶୈଳୀ କେମିତି ଉନ୍ନତ ହୋଇଥାଏ? ଦେଖ, ଯଦି ଦେଖ, ଯଦି ଜଣେ ମଣିଷ ଫଳମୂଳ ଖାଇଲା, ଖାଲି ଭେଜିଟେବଲ୍ସ ଖାଇଲା, ମାନେ ପନିପରିବା ଖାଇଲା, ଏହା ଫଳରେ କ'ଣ ହେବ ନା ଏହା ଫଳରେ କ'ଣ ହେବ ନା ଏହା ଫଳରେ କ'ଣ ହେବ ନା ଏହା ଫଳରେ କ'ଣ ହେବ? ଦେଖ, ଫାର୍ଷ୍ଟ କଥା ତ ମନୁଷ୍ୟ ସୁସ୍ଥ ସବଳ ରହିବ ଏବଂ ସେକେଣ୍ଡ କଥା କି ମାନେ ପରିବେଶ କିଛି ପ୍ରଦୂଷିତ ହେବନି। ଲେଟେଡ଼ ଏକ୍ଜାମ୍ପଲ୍ କି ଆମେ ଗୋଟେ ଲେସ୍ ଆଣିବା, ଧର ଗୋଟେ କୁରକୁରି ଆଣିବା। କୁରକୁରି କ'ଣ ହାର୍ଡ଼ଲି ପଲିଥିନ୍ ୟୁଜ୍ ହେଉଛି। ସେ ପଲିଥିନ୍ଟାକୁ ଦେଖ, କୁରକୁରି ଖାଇଲ, କୁରକୁରି ଖାଇକି ଆମେ ପଲିଥିନ୍ଟିକୁ ଯୁଆଡ଼େ ପାଇବ ସିଆଡ଼େ ଫିଙ୍ଗିଦେବା। ଫିଙ୍ଗିଦେଲେ କ'ଣ ହେବ ନା ଭୂମିର ଉର୍ବରତା କମିଯିବ। ଏବଂ ଆମେ ସମସ୍ତେ ଜାଣିଛେ କି ପ୍ଲାଷ୍ଟିକ୍ ତ ମାଟିରେ ମିଶେନି, ତାକୁ ଲକ୍ଷ ଲକ୍ଷ ବର୍ଷ ଧରି ରଖିଲେ ମଧ୍ୟ ତାହା ମାଟିରେ ମିଶେ ନାହିଁ। ଯାହାଫଳରେ କ'ଣ ହେବ ନା ତା ଭୂମିକୁ ପ୍ରଦୂଷିତ କରିବ ଏବଂ ଭୂମିର ଉର୍ବରତା କମିବ। ଯେଉଁ ଯେଉଁ ଭୂମିରେ ଯେଉଁ ଚାଷ ଉପଯୋଗ, ଯେଉଁ ଚାଷ ଉପଯୋଗୀ ଭୂମି, ସେଇ ଭୂମିକୁ ମଧ୍ୟ ଅନୁର୍ବର କରିଦେବ କ'ଣ? ପଲିଥିନ୍। ତାପରେ କ'ଣ? ଯଦି ଏହାକୁ ଜାଳିବା, ବାୟୁ ପ୍ରଦୂଷିତ ହେବ। ବାୟୁ ପ୍ରଦୂଷିତ ହେବା ଦ୍ୱାରା କ'ଣ ହେବ ନା ଆମକୁ ଅମ୍ଳଜାନ ଠିକ୍ସେ ମିଳିବନି, ନିଶ୍ୱାସ ପ୍ରଶ୍ୱାସରେ ଭାରି ଅସୁବିଧା ସୃଷ୍ଟି ହେବ, ସେଇ କଥା। ତାପରେ ବଢ଼ିଆ ସବୁ ଉକ୍ତ ସାମଗ୍ରୀ ଗୁଡ଼ିକର ପ୍ରାକୃତିକ ଓ ଭୌତିକ ଗୁଣରେ ପର୍ଯ୍ୟାୟକ୍ରମେ କେତେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତା ମାନେ କ'ଣ? ମାନେ ଯଦି ସବୁ ସାମଗ୍ରୀ ଗୁଡ଼ିକ ଯେଉଁ ଆମ ପ୍ରକୃତିରେ ମିଳିଥାଏ, ପ୍ରାକୃତିକ ବସ୍ତୁ ଗୁଡ଼ିକ, ସେ ବସ୍ତୁ ଗୁଡ଼ିକରେ କ'ଣ ପ୍ରାକୃତିକ ଭୌତିକ ଗୁଣରେ ପରିବର୍ତ୍ତନ ହୋଇଥାଏ। କେମିତି ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ? ଉଦାହରଣ ସ୍ୱରୂପ କାଠରୁ କାଠ ଉପକରଣ। ମାନେ ଦେଖ, କାଠ ଅଛି ଗୋଟେ, କାଠରୁ କାଠ ଅଛି ଗୋଟେ ଅଲଗା ପ୍ରକାର ଗୁଣରେ ଅଛି, କିନ୍ତୁ କାଠର ଉପକରଣଟା ଅଲଗା ଗୁଣରେ ଅଛି। ତାପରେ କ'ଣ? ତୁଳାରୁ ସୂତା, ସୂତାରୁ ଲୁଗା। ମାନେ ଦେଖ, ତୁଳା ଗୋଟେ ଅଲଗା ପ୍ରକାର ଭୌତିକ ଗୁଣ ଅଛି, ତୁଳାରୁ ସୂତା ହେଲା, ସେଇଟା ଗୋଟେ ଅଲଗା ପ୍ରକାର ଗୁଣ ଦେଖିଲା, ଏବଂ ସେ ସୂତାରୁ ଲୁଗା ହେଲା, ସେଇଟା ମଧ୍ୟ ଗୋଟେ ଅଲଗା ପ୍ରକାର, ଏଇଟା ସେଇଟା ମଧ୍ୟ ଗୋଟେ ଅଲଗା ପ୍ରକାର ଭୌତିକ ଗୁଣ ଦେଖିଲା। ସେଭଳି ଖଣିଜ ପଦାର୍ଥ ବିଭିନ୍ନ ଯନ୍ତ୍ରାଂଶ। ମାନେ ଦେଖ, ଖଣିଜ ପଦାର୍ଥ ଅଛି, ସେ ଖଣିଜ ପଦାର୍ଥ ବିଭିନ୍ନ ଉପକରଣ ସୃଷ୍ଟି ହେଲା। ଯେମିତି ଲୁହା, ଲୁହା ଗୋଟେ ଖଣିଜ ପଦାର୍ଥ। ଲୁହାକୁ ତରଳେ ଆମେ କ'ଣ ହେଲା? ଲୁହା ତ ସହଜରେ ତରଳେନି। ମାନେ ଲୁହାକୁ ତତେଇ ଆମେ କ'ଣ କଲେ? କଣ୍ଟା ତିଆରି କଲେ। ସେଭଳି ସୁନାରୁ, ସୁନା ଗୋଟେ ଖଣିଜ ପଦାର୍ଥ କହିଲେ ଚଳିବ, ସେ ଖଣିଜ ପଦାର୍ଥ କ'ଣ ଆମେ ସୁନା ହାର ତିଆରି କଲେ, ସେଇଭଳିଆ କହିବା। ତାପରେ ଏବଂ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ ଓ ବ୍ୟବହୃତ ହୋଇଥାଏ। ତାପରେ ସାମଗ୍ରୀ ଗୁଡ଼ିକ ଅପେକ୍ଷା ସେଠିରୁ ଉତ୍ପାଦିତ ଉତ୍ପାଦ ଗୁଡ଼ିକ ଅଧିକ ମୂଲ୍ୟବାନ ହୋଇଥାଏ। ମାନେ କ'ଣ? ମାନେ ଦେଖ, କାଠ ହେଉଛି ଗୋଟେ ସାମଗ୍ରୀ, କାଠରୁ କାଠର ଉପକରଣ ଉତ୍ପାଦ ହେଲା, ମାନେ ସେ ଯେଉଁ ଉପକରଣଟା ଆମକୁ ଅଧିକ ମୂଲ୍ୟବାନ। ଦେଖ, କାଠରୁ ଆମେ ଗୋଟେ ଖଟ ତିଆରି କଲେ, ସେ ଖଟରେ ମନୁଷ୍ୟ ଶୁଏ। ମନୁଷ୍ୟ ଖଟରେ କମ୍ଫର୍ଟେବଲ୍ ଶୋଇବ ନା କାଠରେ କମ୍ଫର୍ଟେବଲ୍ ଶୋଇବ? ନେକ୍ସଟ। ଏଥିରୁ ତୁମେ ଜାଣିଲ ଯେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ଏଇଟା ମେନ୍ ପଏଣ୍ଟଟା ଅଣ୍ଡରଲାଇନ୍ କରିଦେବା କଥା। ତାପରେ ସମ୍ବଳ କାହାକୁ କୁହାଯାଏ ଆସୁଛି। ଫାର୍ଷ୍ଟ କ'ଣ? ମନୁଷ୍ୟର ବ୍ୟକ୍ତିଗତ, ମାନେ ମନୁଷ୍ୟର ପର୍ସନାଲ୍, ତଥା ସାମାଜିକ, ମାନେ ମନୁଷ୍ୟ ବାହାରେ ସବୁ କାର୍ଯ୍ୟ କରିଥାଏ, ଯେମିତି ଅଫିସ୍ ଅଫିସ୍ ଏରା ସବୁ ଅଲଗା, ସେହାର ସବୁ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ମାନେ ଦେଖ, ମନୁଷ୍ୟର ବ୍ୟକ୍ତିଗତ ମାନେ ପର୍ସନାଲ୍ ଆବଶ୍ୟକତା ଏବଂ ସାମାଜିକ ଆବଶ୍ୟକତା, ମାନେ ପବ୍ଲିକ୍ ଆବଶ୍ୟକତା ମନୁଷ୍ୟର ସବୁ ପୂରଣ କରିବାରେ ଯେଉଁ ସବୁ ପରିବେଶର ବି ଯେଉଁ ବିଭିନ୍ନ ପଦାର୍ଥ, କେଉଁ ସବୁ ପଦାର୍ଥ, ଜୈବ, ଅଜୈବ, ଶକ୍ତି, ଏସବୁ ପଦାର୍ଥ କ'ଣ କରିଥାଏ ନା ମନୁଷ୍ୟର ଯେଉଁ ସବୁ ଆବଶ୍ୟକତା ଅଛି, ତାକୁ ପୂରଣ କରିବାର ଉପଯୋଗୀ, ମୂଲ୍ୟବାନ ବିବେଚିତ ହୋଇଥାଏ, ସେ ସବୁ ପଦାର୍ଥକୁ କ'ଣ କୁହାଯାଏ ନା ସମ୍ବଳ କୁହାଯାଏ। ଏତେ ସେତେ ଲେଖିବାର ନାହିଁ, ଲେଖିଦେବା। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦିକୁ ସମ୍ବଳ କୁହାଯାଏ। ବାସ୍, ଏତିକି most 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 important point ଏଇଟା। ତାପରେ ବଢ଼ିଆ। ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇନଥାଏ। ମାନେ କ'ଣ? ପ୍ରାକୃତିକ ପରିବେଶରେ ଅଛି, କିନ୍ତୁ ଅବ୍ୟବହୃତ କିମ୍ବା କ'ଣ ଅଜ୍ଞାତ ହୋଇ ରହିଥିବ। ମାନେ ଯେଉଁ ଯେତିକି ସବୁ ଯେଉଁ ସବୁ ପ୍ରାକୃତିକ ପଦାର୍ଥ ଗୁଡ଼ିକ ଅଛି, ଯେଉଁ ସବୁ ଆମେ ଏପର୍ଯ୍ୟନ୍ତ ଆମେ ଜାଣିନାହିଁ, ମାନେ ବର୍ତ୍ତମାନ ବୈଜ୍ଞାନିକ ଜ୍ଞାନକୌଶଳ ପଦ୍ଧତିରେ ଆମେ ତାକୁ ଠିକ୍ସେ ଜାଣିପାରୁନେ, ଆମେ ତାକୁ ଠିକ୍ସେ ଆମେ ଜାଣିନେ କି ସେଇଭଳିଆ କିଛି ପଦାର୍ଥ ଅଛି କି ନାହିଁ ଏବଂ ଯେଉଁଟା ମାନେ ପରିବେଶରେ ଗଚ୍ଛିତ ହୋଇକି ଅଛି, କିନ୍ତୁ ଆମେ ସେଇଟାକୁ ବ୍ୟବହାର କରିପାରିବା ନାହିଁ। ଏଇଟା ଏଇଭଳିଆ କିଛି ଗୋଟେ ପଏଣ୍ଟ ଅଛି, ଆଗକୁ ଆମେ ପଢ଼ିବା। ତାପରେ କ'ଣ? ତା ଏରା ସବୁ ପଦାର୍ଥ ଗୁଡ଼ିକ କ'ଣ ସମ୍ବଳ ରୂପେ ବିବେଚିତ ହୋଇପାରିବେ ନାହିଁ। ତାହା ସମ୍ବଳ ନୁହେଁ। ତାପରେ ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ମାନେ ମନୁଷ୍ୟ ତା'ର ସନ୍ଧାନ କରି, ମାନେ ମନୁଷ୍ୟ ପରିବେଶର ଗଚ୍ଛିତ ହୋଇଥିବା ଯେଉଁ ସବୁ ପଦାର୍ଥ ଗୁଡ଼ିକ ଅଛି, ତାକୁ ସନ୍ଧାନ କରିବ। ସନ୍ଧାନ କରି କ'ଣ ହେବ ନା ମାନେ ବିଭିନ୍ନ କାର୍ଯ୍ୟରେ ମଧ୍ୟ ବିନିଯୋଗ କରିବ, ଯାହାକୁ ସମ୍ବଳ ରୂପେ କୁହାଯାଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇକି ଯେତେ ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ମାନେ କ'ଣ? ଯେଉଁ ଦେଶ ମାନେ ଦେଖ, ଯଦି ସବୁ ବିକଶିତ ଦେଶ, ମାନେ ବିକଶିତ ଦେଶ ମାନେ କ'ଣ? ଆଉ ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଏରେ ସବୁ ବିକଶିତ ଦେଶ। ଭାରତ କ'ଣ ବିକଶନମୁଖୀ ଦେଶ, ମାନେ ବିକାଶ ପଥରେ ଅଗ୍ରସର ହେଉଛି। କିନ୍ତୁ ଏସବୁ ବିକଶିତ ଦେଶ ଗୁଡ଼ା ଅଛନ୍ତି, ସେ କ'ଣ କରିବ ନା ଯେଉଁ ସମ୍ବଳକୁ ତାଙ୍କ ଦେଖ, ତାଙ୍କ ଦେଶରେ ଯେଉଁ ସବୁ ସମ୍ବଳ ଉପଯୋଗୀ ଏବଂ ସେମାନେ ସବୁ ଜାଣିଛନ୍ତି ଗଚ୍ଛିତ ହୋଇ ଅଛି ପରିବେଶରେ, ସେମାନେ କ'ଣ କରିବେ ନା ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣ ସମୃଦ୍ଧ ହୋଇପାରିଛି। ମାନେ ଯେଉଁ ମାନେ ସେ ଯେଉଁ ଦେଶ ସମ୍ବଳକୁ ଯେତେ ଉନ୍ନତ ମାନରେ ବ୍ୟବହୃତ କରିପାରିଛି, ବ୍ୟବହାର କରିପାରିଛି, ସେ ଦେଶ ସେତିକି ମାତ୍ରାରେ ବିକଶିତ ହୋଇପାରିଛି। ଯେମିତି ଆଉ ଉଦାହରଣ କହିବାକୁ ଗଲେ ମୁଁ କହୁଥିଲି ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ, ଚୀନ, I think Japan, ହଁ ଜାପାନ, ଏଗୁଡ଼ା ସବୁ। ତାପରେ ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତର କରି ବ୍ୟବହାର କରାଯାଏ। ମାନେ କେତେକ ସମ୍ବଳକୁ ଆମେ ଡାଇରେକ୍ଟଲି ବ୍ୟବହାର କରିପାରିବା ଏବଂ ବାକି ଯେତିକି କିଛି କିଛି ସମ୍ବଳ ଅଛି, ସେଗୁଡ଼ା ସବୁ ଆମେ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କିମ୍ବା ଏହାକୁ କିଛି ଚେଞ୍ଜିଂ କରିକି ଆମେ ବ୍ୟବହାର କରିପାରିବା। ତାପରେ କ'ଣ? ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରେ। ଯେଉଁ ରୂପାନ୍ତର ପ୍ରକ୍ରିୟାଟା ପ୍ରାକୃତିକ ପରିବେଶରେ ଯେଉଁ ପ୍ରକୃତି ଅଛି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ଯେଉଁ ନିର୍ଭରଶୀଳତା ଅଛି, ତା ଉପରେ ନିର୍ଭର କରିଥାଏ। ପରେ ଅନେକ ଭାବନ୍ତି ଯେ ସମ୍ବଳ ହେଉଛି ପ୍ରାକୃତିର ଗୋଟେ ମୁକ୍ତଦାନ। ମାନେ କେତେ ଲୋକ ଭାବନ୍ତି କ'ଣ ନା ଏ ଯେଉଁ ସମ୍ବଳଟା ହେଉଛି, ସମ୍ବଳଟା ଗୋଟେ ପ୍ରାକୃତିର, ମାନେ ପ୍ରାକୃତିକ ପରିବେଶର ଗୋଟେ ମୁକ୍ତ ଦାନ, ଗୋଟେ ଦାନ ଏଇଟା କି ଯେଉଁମାନେ ବ୍ୟବହାର କରିପାରିବେ। ମାତ୍ର ଯଥାର୍ଥ ମାନେ ମାତ୍ର ଯଥାର୍ଥ ନୁହଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ସମ୍ବଳ କ'ଣ? ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ମେନ୍ ମେନ୍ ପଏଣ୍ଟଟା ଅଣ୍ଡରଲାଇନ୍ କରିଦେବ। ତାପରେ ସମ୍ବଳର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖଯୋଗ୍ୟ। ମାନେ ସମ୍ବଳକୁ ବ୍ୟବହାର କରିବା ସବୁଠୁ ଶ୍ରେଷ୍ଠ ଭାବେ ବ୍ୟବହାର କରିପାରିଛି କିଏ? ମନୁଷ୍ୟ। ହଁ, କାରଣ ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବରେ ବିଚାର କରାଯାଏ। ସମ୍ବଳ ମନୁଷ୍ୟ ସ୍ରଷ୍ଟା ମାନେ ସୃଷ୍ଟିକର୍ତ୍ତା, ଉପଭୋକ୍ତା ମାନେ ଉପଭୋଗ ମଧ୍ୟ କରିପାରେ, କ୍ଷୟକାରୀ ମଧ୍ୟ, ବିନାଶ ମଧ୍ୟ କରିପାରେ, ଯେମିତି ଆମର ଯେମିତି ହଁ କରିପାରେ। ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ ଏକ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଏ। ସେଇଥିପାଇଁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟ ଗୋଟେ ମୁଖ୍ୟ କର୍ତ୍ତା ବା ମୁଖ୍ୟ ତେଣୁ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟ ଗୋଟେ ମୁଖ୍ୟ କର୍ତ୍ତା ଭାବେ ଗ୍ରହଣ କରାଯାଏ। କର୍ତ୍ତା ମାନେ କ'ଣ? ଯିଏ ମାନେ ହେଡ଼୍ ହେଡ଼୍ ଭାବେ ଗ୍ରହଣ କରାଯାଇଥାଏ। କାରଣ ଉତ୍ପାଦନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମନ୍ୱିତ। ମାନେ ମାନେ ସମ୍ବଳର ଉତ୍ପାଦନ କେମିତି, ସମ୍ବଳକୁ ଉତ୍ପାଦନ ହେବ କେମିତି, ବଣ୍ଟନ ହେବ କେମିତି, ମାନେ ଭାଙ୍ଗ କରାଯିବ, ବ୍ୟବହାର ଭାଙ୍ଗ କରାଯିବ, ମାନେ କିଭଳି ଭାବେ ଅଂଶ ଅଂଶ କରି ଚାରିଆଡ଼େ ବାଣ୍ଟି ଦିଆଯିବ ଏବଂ ବ୍ୟବହାର କେମିତି, ତାକୁ ବ୍ୟବହାର କରାଯିବ ଏବଂ କ୍ଷୟ, ତାକୁ କେମିତି ନଷ୍ଟ କରାଯିବ, ସେସବୁ ପ୍ରକୃତିରେ ସେସବୁ ଯେଉଁ ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ହିଁ ସମାହିତ, ମନୁଷ୍ୟ ସେସବୁ କରିପାରେ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବେ ଗ୍ରହଣ କରାଯାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ଯେଉଁଟା ଏଇଠି ଆସିବ ଗୋଟେ କ୍ୱେଶ୍ଚିନ୍, ମାନବ ସମ୍ବଳ କାହାକୁ କୁହାଯାଏ ଆସିବ। କାରଣ ମନୁଷ୍ୟ ମାନବ ସମ୍ବଳ କୁହାଯାଏ କାରଣ, କାରଣ ଲେଖିବନି ଏଠି ଯେଉଁ ମାନବ ସମ୍ବଳ, ମାନବ ସମ୍ବଳ କାହାକୁ କୁହାଯାଏ? ଏଠି ହେଉଛି ମନୁଷ୍ୟ ସମ୍ବଳର ଉତ୍ପାଦନ, ବଣ୍ଟନ, ବ୍ୟବହାର, କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ସମାହିତ କରିପାରିଥାଏ। ସେଥିପାଇଁ ମନୁଷ୍ୟକୁ ମଧ୍ୟ ଏକ ସମ୍ବଳ ଭାବେ ଗ୍ରହଣ କରାଯାଇଥାଏ, ଯାହାକୁ ମାନବ ସମ୍ବଳ କୁହାଯାଏ। ତାପରେ କୌଣସି ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। କ'ଣ ମାନେ କୌଣସି ଦେଶର, ମାନେ ଯେକୌଣସି ଦେଶ ହଉ, ସେ ଦେଶମାନଙ୍କ କ'ଣ ଲୋକମାନଙ୍କର ଜୀବନ ଧାରଣ ମାନ, ଲୋକମାନେ ଜୀବନ ଧାରଣ କିପରି କରିଥାନ୍ତି, ଉକ୍ତ ଦେଶର ସମ୍ବଳ ଓ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। ମାନେ ସେ ଦେଶରେ, ମାନେ ଦେଶର ସମ୍ବଳ, ମାନେ ସମ୍ବଳ କି ପ୍ରକାରର, କିଭଳି ଉପଯୋଗ କରୁଛନ୍ତି ସେ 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 ତା ଉପରେ ଏବଂ ଜନସଂଖ୍ୟାର ଗୁଣ ଆକାର ଉପରେ ନିର୍ଭର କରିଥାଏ। ମାନେ ଜନସଂଖ୍ୟା ମାନଙ୍କର କିଭଳି ଗୁଣ, ସେମାନେ ସମ୍ବଳ କିଭଳି ଭାବେ ବ୍ୟବହାର କରୁଛନ୍ତି, ତା ଉପରେ ନିର୍ଭର କରିଥାଏ। ତେଣୁ କୌଣସି ଦେଶର ସଭ୍ୟତା କିମ୍ବା ଅର୍ଥନୈତିକ ବିକାଶ ଉକ୍ତ ଦେଶର ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କ ସମ୍ବଳ ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ତା ମାନେ କ'ଣ? ମାନେ ଯେଉଁ ଦେଶର ଜନସଂଖ୍ୟା ଦେଶର ତେଣୁ କୌଣସି ଦେଶର ସଭ୍ୟତା, ମାନେ କୌଣସି ଦେଶର ସଭ୍ୟତା ଏବଂ ଅର୍ଥନୈତିକ ବିକାଶ ସେ ଦେଶର କ'ଣ ଜନସଂଖ୍ୟା, ପ୍ରାକୃତିକ ସମ୍ବଳ ଓ ମନୁଷ୍ୟମାନଙ୍କର ବ୍ୟବହାରକାରୀ ଗୁଣ ଉପରେ ନିର୍ଭର କରିଥାଏ। ତାପରେ ଆସୁଛି ସମ୍ବଳ ହେଉଛି ଚାରି, ସମ୍ବଳର ଚାରୋଟି ବିଶେଷତ୍ୱ ଅଛି। ଏଇଟା ପରୀକ୍ଷାରେ ଆସିପାରେ। ସମ୍ବଳର ଚାରୋଟି ବିଶେଷତ୍ୱ କ'ଣ କ'ଣ ଲେଖ। ଫାଷ୍ଟ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ଆସିଛି କାରଣ ସମ୍ବଳର କେତୋଟି ଗୋଟି ବିଶେଷତ୍ୱ ଅଛି? ସମ୍ବଳର ହାର୍ଡ଼ଲି ଚାରି ଗୋଟି ବିଶେଷତ୍ୱ ଅଛି। କ'ଣ କ'ଣ ସେଗୁଡ଼ିକ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଏବଂ ପରିବର୍ତ୍ତନଶୀଳତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ଆବଶ୍ୟକତା, ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। କ'ଣ ସମ୍ବଳଟା ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସମ୍ବଳ ମାନେ ମନୁଷ୍ୟ ସମ୍ବଳକୁ ଭଲ ଭାବରେ ବ୍ୟବହାର କରିପାରୁଥିବା ଆବଶ୍ୟକ ଏବଂ ସମ୍ବଳ ମଧ୍ୟ ମନୁଷ୍ୟକୁ ବ୍ୟବହାର କରି ବ୍ୟବହାର ଉପଯୋଗୀ ହେବା ଆବଶ୍ୟକତା। କାରଣ କାହିଁକି? କାରଣ ଗୋଟେ ସମ୍ବଳ ଯଦି, ସେ ସମ୍ବଳ ଯଦି ମନୁଷ୍ୟର ଉପଯୋଗୀ ହେଇପାରିବ, ତାହେଲେ ସିନା ମନୁଷ୍ୟ ସେ ସମ୍ବଳକୁ ବ୍ୟବହାର କରିବ। ଯଦି ଉପଯୋଗୀ ନଥିବ, ଅଦରକାରୀ ଥିବ, ତାହେଲେ ମନୁଷ୍ୟ କାହିଁକି ସେ ସମ୍ବଳକୁ ବ୍ୟବହାର କରିବ? ସେ କଥା। ତାପରେ ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ ମାନେ କ'ଣ? ଏହାକୁ ସୁଲଭ ଦରରେ ମିଳିପାରୁଥିବା ଆବଶ୍ୟକ। ତୃତୀୟତଃ ସୁଲଭ ଦର ମାନେ ଶସ୍ତାରେ। ହଁ, ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ବା ବିଭିନ୍ନ କ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତା ମାନେ କ'ଣ? ଯେଉଁ ସମ୍ବଳ ଅଛି, ସମ୍ବଳଟା ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ରାସାୟନିକ ପ୍ରକ୍ରିୟା, ସେ ଭୌତିକ ପ୍ରକ୍ରିୟା, ସେ ଯେଉଁ ପ୍ରକ୍ରିୟା ହେଉ, ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ମାନେ ମନୁଷ୍ୟ ଯେଉଁ, ମାନେ ସମ୍ବଳ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିପାରୁଥିବା ଆବଶ୍ୟକ। ଏବଂ ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ତା ମାନେ କ'ଣ? ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇପାରୁଥିବା ଆବଶ୍ୟକ। ଯେମିତି ଆମେ କାଠ, କାଠକୁ, କାଠ ଗୋଟେ ସମ୍ବଳ, କାଠକୁ ଆମେ କ'ଣ, କାଠ ଛାଡ଼, ଆମେ ଆମର ଲୁହା, ଲୁହାକୁ ଦେଖ। ଲୁହା କ'ଣ? ଲୁହାକୁ ଆମେ ମାନେ ବୈଜ୍ଞାନିକ ଉପାୟରେ କ'ଣ ଆମେ ପରିବର୍ତ୍ତନ କରିପାରିବା? ଲୁହାକୁ ଆମେ ବୈଜ୍ଞାନିକ ଉପାୟରେ ଗରମ କରିକି କଣ୍ଟା ତିଆରି କରିପାରୁଥିବା, ଛୁଞ୍ଚି, ଛୁଞ୍ଚି ତ ଅଲଗା କଥା, ସେ ସବୁ ତିଆରି କରିପାରୁଥିବା ଆବଶ୍ୟକ। ତାପରେ ସମ୍ବଳର ପ୍ରକାରଭେଦ, ଉତ୍ପତ୍ତି, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତା ଆମେ ନେକ୍ସଟ କ୍ଲାସରେ ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ ପଢ଼ିବା। ଜୟ ଜଗନ୍ନାଥ।